हेलो एंड वेलकम माय डियर स्टूडेंट्स, वेलकम टू सुरेश सर ऑफिशियल्स यूट्यूब चैनल। आशा करूँ समस्त बहुत भलसे थे। आगामी एग्जामिनेशन प्रिपेरेशन बहुत भलसे चलो, तो निहती भाव आगे आसूबा ओटीईटी सीटीईटी ओएसएसटी एग्जामिनेशन रे यदि आपण मैंने सियोर सोर्ट क्वालिफाई होगा चाहूँगी तो निहती भाव चैनल को ना सब्सक्राइब करेंगे, पाखे थे बेल आइकन को ऑन करेंगे एवं यथासम्भव चैनल को शेयर करेंगे, सहित वीडियो को निहाती भाव लाइक करेंगे। डेली आपन निहाती भाव लाइव क्लास ओडिया ग्रामर ओडिया पेडागोजी सहित ईवीएस इंग्लिश ग्रामर सहित जहाँ भी आम सिलेबस रही ऑलरेडी आम डिस्कशन कर सारे, केवल मैथमेटिक्स कंटेंट जहाँ केवल बाकी रही निहाती भाव ये गत दुई दिन भितर आम ऑलरेडी डिस्कशन करदे मैथमेटिक्स कंटेंट डिस्कशन सरी ऑलरेडी आम सब सिलेबस आम कवर कर सारे। तो निहती हे आज क्लास रे आमे मोस्ट इम्पोर्टेंट 200 ओडिया ग्रामर एवं पेडागोजी क्वेश्चन एमसीक्यू वाला क्वेश्चन डिस्कशन करवा। आशा करूँ यथासम्भव समस्त डाउट क्लियर रही, जदि भी डाउट रुहे तो निहती हे पर्सनाली टेलीग्राम ग्रुप लिंक रे मेसेज करें। जदि आज पर्यंत आपण मैंने टेलीग्राम ग्रुप लिंक रे जॉइन होना तो निहती वीडियो डिस्क्रिप्शन में टेलीग्राम ग्रुप लिंक प्लेलिस्ट लिंक व्हाट्सएप ग्रुप लिंक सबकि अवेलेबल अच्छे जैक जॉइन हो पारे। सहित जदि जॉइन होबार किसी प्रॉब्लम हुए पर्सनाली 8144033374 नंबर में व्हाट्सएप हो कि टेलीग्राम हो मेसेज करके ग्रुप रे जॉइन हो पारे, नोट्स पीडीएफ सबकिपर। क्वेश्चन नंबर वन कहूँ क्या उपर गुरुत्व दे भाषा शिक्षण स्वाभाविक होता है। आम जी क्या उपर गुरुत्व दे भाषा शिक्षणटा कौन हो पार आमर स्वाभाविक हो पार बोली कहूँ। आम खाली दुर्बलता पर देवा कि शब्द काठिन पर देवा कि खाली व्याकरण पर देवा आम कौन देवा सखलता उपर मान जो गोटे आम बर्तमान कंटिन्यूस कंप्रेहेंसिव इवैल्यूएशन को देखुचे जहाँ बर्तमान निहती है होलिस्टिक डेवलपमेंट मानने सब प्रकार डेवलपमेंट उपर गुरुत्व दौचे कौन करवा सखलता उपर आम निहती निर्भर करवा दरकार। नेक्स्ट क्वेश्चन देखिबा समन्वित पाठ्यपुस्तक तयारी पछरे बलिष्ठ जुक्तिटा कौन। आम जदि समन्वित पाठ्यपुस्तक तयारी करूचे ता पछरे बलिष्ठ जुक्तिटा ठीक जुक्तिटा कौन रहे बोली पचारूँ। पिला माने को अलग अलग करिबा कि सेपरेट केबेले करिबानी केवल तो ओनली करिबानी एकाठी माने ओनली नेगेटिव बुझौछि शिक्षक पढ़ा सुविधा हेबो कि नाही। पिले माने ओटीईटी ओएसएसटी सीटीईटी रे ठीक कालीर महत्व बुझिबो रे अछि देख काली अधिक माने मारिबो बुझिदेव कौन कर सब गुड़ाक मिसेक आम पढ़ा तो आम कौन बोली कह समन्वित शिक्षा व्यवस्था बोली कह। आमर तीन प्रकार एजुकेशन अच्छी गोटे कौन स्पेशियल एजुकेशन गोटे इंटरग्रेटेड एजुकेशन गोटे इनक्लूसिव एजुकेशन गोटे। स्पेशियल कौन हम केवल स्पेशियल पिला पढ़ा मैंने अंध मुख बधिर हांडिका पिला पढ़ा दिव्यांग श्रेणी पिला पढ़ा। इंटरग्रेटेड कौन हम स्पेशियल पिला थे सहित आमर नॉर्मल पिला भी थे कि स्पेशियल गुरुत्व क्या थी स्पेशियल पिला थी। आउ गोटे क्वेश्चन हो पाए स्पेशियल पिला जो मैंने पढ़ाती कौन बोली कहुए रिसोर्स टीचर बोली कहुए कौन कहुए रिसोर्स टीचर बोली कहुए। किंतु इनक्लूसिव एजुकेशन ने समस्त को समान अधिकार मानने स्पेशियल हो कि नॉर्मल हो समस्त को समान अधिकार समान सुविधा सुजोग जोगाई दिया जाए थे। गोटे क्वेश्चन कह भी पीडब्ल्यूडी फुल फॉर्म कौन एक्ट के बुझिपार पीडब्ल्यूडी आक्ट के तार फुल फॉर्म कौन आरपीडब्ल्यूडी आक्ट के तार फुल फॉर्म कौन समस्ते कमेंट सेक्शन में जनइब। 200 क्वेश्चन आम डिस्कसन कर 200 भितर मुझे एक्स्ट्रा हरी 50 प्लस क्वेश्चन निहती कहीदेवी तेणु क्लास को फुल देखु और निहती भाव गोटे गोटे लाइक करूँ लाइक पे पैसा पड़ूनी जब आप फ्रीली ये पाइपर गोटे लाइक तो निहती भाव करेंगे ना। नेक्स्ट क्वेश्चन देखा श्रुतलिखन क्यों दुईट कौशल पर निर्भर कैर आम जानी आम चार्टा स्किल अच्छी एल एस आर डब्ल्यू लिसनिंग स्पीकिंग रीडिंग राइटिंग लिसनिंग को रीडिंग दुटा कहले रिसेप्टिव स्किल स्पीकिंग को राइटिंग दुटा कहले प्रोडक्टिव स्किल पचारूँ श्रुत लिखन आम शुणी शुणिके लिखा कौन करके लिखिले शुणी शुणिके लिखिले मैंने कौन कले प्रथम आम श्रवण कले कौन कले लिखा शुणा लिखा शुणा लिखा ऑप्शन बी हम आम राइट आंसर। केमटा गोटे सृजनात्मक रचनार उदाहरण आम दि प्रकार आम पढ़ीचे गोटे कौन सृजनात्मक मान कौन अधिक लिखा आ गए सर्ट टाइप क्वेश्चन आम कहीपर ये सृजनात्मक कौन कौटा उदाहरण बोली पचारूँ
ଦେଖିବା ତାହେଲେ ସୃଜନାତ୍ମକ ଉଦାହରଣ କେଉଁଟା ହେବ? ଗାଈ ବିଷୟରେ ରଚନା ଲେଖ, ତଳେ ଦିଆଯାଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟରେ ଲେଖ, ନିଜକୁ ଗାଈ ଭାବି ରଚନାଟି ଲେଖ। ତିନିଟା ଯାକ ଗାଈ ବିଷୟରେ କହିଲା, ମାନେ ଆମେ ନିର୍ଦ୍ଦିଷ୍ଟ ଗାଈ ଉପରେ ଲେଖିଲେ, କିନ୍ତୁ କହିଲା ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତି। ଏବଂ ସୃଜନାତ୍ମକ ମାନେ କ'ଣ? ଗୋଟେ ମଣିଷ ଚିନ୍ତା କରିବା ଦରକାର, ଚିନ୍ତା କରିକି ମଣିଷଟା ଯାହା ଲେଖିଲା ତାକୁ ଆମେ କ'ଣ କଲି କହିବା? ସୃଜନାତ୍ମକ ରଚନା ବୋଲି କହିବା। ତାହେଲେ ଏଇଟା ଲେଖିବ ଅପସନ୍ ସିଟା, ଗଛମାନେ କ'ଣ କୁହନ୍ତେ ଯଦି କଥା କୁହନ୍ତେ କ'ଣ ହୁଅନ୍ତା? ତାହେଲେ ଅପସନ୍ ସି ହବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତାତ୍ତ୍ୱିକ ବ୍ୟାକରଣ କହିଲେ କ'ଣ ବୁଝ ବୋଲି ପଚାରିଛି। ଏଥିରେ ବ୍ୟାକରଣର ସୂତ୍ର ନିୟମ ବର୍ଣ୍ଣନା କରାଯାଇଥାଏ, ଏଥିରେ ବ୍ୟାକରଣର ସୂତ୍ର ଗୁଡ଼ିକୁ ଆଲୋଚନା କରାଯାଇଥାଏ। ନେକ୍ସଟ ଦେଖିବା କ'ଣ ଦେଉଛି, ଏଥିରେ ବ୍ୟାକରଣର ସୂତ୍ର ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଏ। ନାହିଁ ତ ଭାଙ୍ଗି ଭାଙ୍ଗି ତ କେବେ ହେଲେ ହବନି, ଆଉ ଯଥେଷ୍ଟ କଥା ତ କେବେ ହେଲେ ଆମର ହବନି। ଉଦାହରଣ ଯଥେଷ୍ଟ କଥା ହବ କି? ଇଏ ବି ତ ହବନି। ତାହେଲେ ୱାନ୍ କିମ୍ବା ଟୁ ହବ। କ'ଣ ପଚାରୁଛି ଆମର? ତାତ୍ତ୍ୱିକ ବ୍ୟାକରଣ, ତାତ୍ତ୍ୱିକ ମାନେ କ'ଣ? ଆମର ଦୁଇ ପ୍ରକାର ରିଡିଂ ଅଛି ପିଲାମାନେ, ଗୋଟେ ଇଣ୍ଟେନ୍ସିଭ୍ ରିଡିଂ, ଗୋଟେ ଏକ୍ସଟେନ୍ସିଭ୍ ରିଡିଂ। ଗୋଟେ ଇଣ୍ଟେନ୍ସିଭ୍ରେ ଆମେ କ'ଣ କରିବା? ଇଣ୍ଟେନ୍ସିଭ୍ରେ ଆମେ ବିଟ୍ ବାଇ ବିଟ୍ ବିଟ୍ ବାଇ ବିଟ୍ ଏକ୍ଜାମ୍ ପାଇଁ ପଢ଼ିବା, ମାର୍କ ପାଇଁ ପଢ଼ିବା। ଏକ୍ସଟେନ୍ସିଭ୍ରେ କ'ଣ କରିବା? ଆମେ ଆମ ପ୍ଲେଜର୍ ପାଇଁ ପଢ଼ିବା। କେଉଁଥିପାଇଁ ପଢ଼ିବା? ପ୍ଲେଜର୍ ପାଇଁ। ଯେହେତୁ ତାତ୍ତ୍ୱିକ କହିଲା, ତାତ୍ତ୍ୱିକ ମାନେ କ'ଣ? ଇଣ୍ଟେନ୍ସିଭ୍ ରିଡିଂ। ତାହେଲେ ଆମେ କ'ଣ ପଢ଼ିବା? ବ୍ୟାକରଣ ସୂତ୍ର ଆଉ ନିୟମ ଗୁଡ଼ାକ ପଢ଼ିବା। ଅପସନ୍ ଏ ହବ ଆମର ରାଇଟ୍ ଆନ୍ସର। ଶୁଶ୍ରୂଷା, ଶୁଶ୍ରୂଷାର ଅର୍ଥ କ'ଣ ବୋଲି ପଚାରିଛି? ଶୁଶ୍ରୂଷା ମାନେ କ'ଣ ପିଲାମାନେ? ଶୁଣିବାର ଇଚ୍ଛା। କ'ଣ? ଶୁଣିବାର ଇଚ୍ଛା, ପିଇବାର ଇଚ୍ଛା ପିପାସା, ପଢ଼ିବାର ଇଚ୍ଛା ପିପଠିସା, ଜାଣିପାରୁଥିବ, ଖାଇବାର ଇଚ୍ଛା ବୁଭୁକ୍ଷା। କ'ଣ? ବୁଭୁକ୍ଷା। ପଚାରିଛି ଓଟ ମୁହଁରେ ଜିରା, ଆକୁ ରୂଢ଼ି ଗୋଟେ ଦେଇଛି। କ'ଣ ଦେଇଛି? ରୂଢ଼ି। ଯଦି ଆପଣମାନେ ଆମର ଓଡ଼ିଆ ଗ୍ରାମାରର ଆଜି ପର୍ଯ୍ୟନ୍ତ ୱାନ୍ ସର୍ଟ କ୍ଲାସ୍ ହେଉ ବା ପ୍ରତିଟି ଟପିକ୍ ୱାଇଜ୍ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିହାତି ଏବେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ସେଇ କ୍ଲାସ୍ ଆଭେଲେବୁଲ୍ ଅଛି। ଆପଣ ସେଇ ୱାନ୍ ସର୍ଟ, ବେଶୀ ଟପିକ୍ ୱାଇଜ୍ ନହେଲେ ବି ୱାନ୍ ସର୍ଟ କ୍ଲାସ୍ ଦୁଇଟା ହେଇଛି, ପାର୍ଟ ୱାନ୍ ଗୋଟେ, ପାର୍ଟ ଟୁ ଗୋଟେ। ଟୋଟାଲ ଓଡ଼ିଆ ଗ୍ରାମାରର ସବୁତିକ ଯାକ କଭର କରାଯାଇଛି, ଯାହା ସିଲାବସ୍ ବାର୍ ବି କଭର ହେଇଛି। ଆପଣମାନେ ସେ ଦୁଇଟା ଭିଡ଼ିଓ ଦେଖିଦିଅନ୍ତୁ, ଯେଉଁ ଏକ୍ଜାମ୍ ବି ଦେବେ ସିଓର ସଟ୍ ଆପଣମାନଙ୍କ ପାଇଁ ୟୁଜ୍ଫୁଲ୍ ରହିବ। ଆମେ ରୂଢ଼ି କାହାକୁ କହିବା? ଆମେ ପୋଥିଗତ ଅର୍ଥକୁ ନ ବୁଝାଇ ବା ଆବିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଲେ। ରୂଢ଼ି ହେଉଛି ତିନି ପ୍ରକାରର, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ସେ ପଚାରିଛି ଓଟ ମୁହଁରେ ଜିରା, ତା ମାନେ କ'ଣ? ଯିଏ ବେଶୀ ଖାଏ ତାକୁ ଆମେ କ'ଣ ଦେବା? ଅଳ୍ପ ଦେବା ଖାଇବାକୁ। ସେ ଲୋକକୁ ତାକୁ ପାଇବ କି ପାଇବନି? ପଚାରିବାର ଆଉ ଗୋଟେ କ୍ୱେଶ୍ଚିନ୍, ଓଟ ମୁହଁରେ ଜିରା ଗୋଟେ କେଉଁ ପ୍ରକାର ରୂଢ଼ି? ଏଇଟା ଯଦି କ୍ରିୟା ଥାଆନ୍ତା ଲାଷ୍ଟରେ ଆମେ କ୍ରିୟାଯୁକ୍ତ କହିଥାନ୍ତି, କ୍ରିୟା ନାହିଁ ମାନେ କ'ଣ ହବ? କ୍ରିୟାହୀନ ରୂଢ଼ି। କେଉଁ ରୂଢ଼ି? କ୍ରିୟାହୀନ ରୂଢ଼ି। ପ୍ରାଚୀନର ବିପରୀତ କ'ଣ ହବ? ନବୀନ। କ'ଣ ହବ? ନବୀନ, ନବୀନ ସରକାର ନୁହଁ, ନବୀନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ ବୁଝିବା? ଆମର ପିଲା କୋଶ୍ଚିନ୍ ଗୁଡ଼ାକ ଦୁଇ ପ୍ରକାର ଅଛି, ଗୋଟେ ଗୋଟେ କୋଶ୍ଚିନ୍ କହିଥିବ ପର୍ଟିକୁଲାର ଆନ୍ସର ହେଉଥିବ। ଆଉ ମୁକ୍ତ କୋଶ୍ଚିନ୍ ମାନେ କ'ଣ? ଆମେ ଯେକୌଣସି ଭେରାଇଟିର ଆନ୍ସର ମଧ୍ୟ ଲେଖିପାରିବା। ସେ ପଚାରିଛି ମୁକ୍ତ କୋଶ୍ଚିନ୍ ଆମେ କେଉଁଟାକୁ କହିବା? ଯେଉଁଗୁଡ଼ାକ ନିର୍ଦ୍ଦିଷ୍ଟ ଥିବ ସେଗୁଡ଼ା ତ ହେବନି, କ୍ଷୁଦ୍ର ବି ହେବନି, ଉଦ୍ଦେଶ୍ୟ ନଥିଲେ ତ ଆମେ କରିପାରିବାନି କୋଶ୍ଚିନ୍ ନା। ଯେଉଁଗୁଡ଼ାକ ଅନେକ ଉତ୍ତର ଆସୁଥିବ କ'ଣ ହେଇଥିବ? ଯେଉଁଗୁଡ଼ାକ ଅନେକ ଉତ୍ତର ଆସୁଥିବ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ, ସାମଗ୍ରିକ ମାନେ କ'ଣ? ସମେଟିଭ୍ ମୂଲ୍ୟାୟନ ବୋଲି କୁହାଯାଏ। କେଉଁଟା ହବ ପିଲାମାନେ ଆମର ତାଙ୍କ ଭିତରୁ କୁହ? ସମେଟିଭ୍ କହିଲେ ଆମେ କାହାକୁ କହିବା? ବାର୍ଷିକ ପରୀକ୍ଷଣ ବୋଲି କହିବା। କାହାକୁ? ବାର୍ଷିକ ପରୀକ୍ଷଣ। ଆମର ପିଲା ଚାରିଟା ଏକ୍ଜାମ୍ ଅଛି, ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ଗୋଟେ, ଗୋଟେ ହେଉଛି ପ୍ଲେସମେଣ୍ଟ ଗୋଟେ, ସମେଟିଭ୍ ଗୋଟେ, ଫର୍ମେଟିଭ୍ ଗୋଟେ। ସମେଟିଭ୍ ଆମେ କାହାକୁ କହିବା? ଆମେ ଗୋଟେ ଏ ଇୟର୍ର ଏଣ୍ଡରେ ଯେଉଁ ଏକ୍ଜାମ୍ କରୁଥିବା, ଗୋଟେ ଇୟର୍ର ଯେଉଁ ଏଣ୍ଡରେ ଆମେ ଏକ୍ଜାମ୍ କଲେ, ସମେଟିଭ୍କୁ କେଉଁ ଏକ୍ଜାମିନେସନ୍ କୁହାଯାଏ? ସମେଟିଭ୍କୁ ଆମେ ଗୋଟେ ପ୍ରଡକ୍ଟ ଇଭାଲୁଏସନ୍ ବୋଲି କହିବା। ଇଭାଲୁଏସନ୍ କହିବା, ପ୍ରଡକ୍ଟ ଇଭାଲୁଏସନ୍ ବୋଲି କହିବା। ଫର୍ମେଟିଭ୍ଟା କେତେବେଳେ ହେବ? ଗୋଟେ କ୍ଲାସ୍ର ଏଣ୍ଡରେ, କ୍ଲାସ୍ର ଏଣ୍ଡରେ, ଏଇଟା ଇୟର୍ର ଏଣ୍ଡରେ, ଏଇଟା କ୍ଲାସ୍ର ଏଣ୍ଡରେ ବା କ୍ଲାସ୍ର ମଝିରେ, ଏଣ୍ଡରେ ବା ମଝିରେ। ଦେନ୍ କହିଲା ପ୍ଲେସମେଣ୍ଟ, ଆମେ ଗୋଟେ ପ୍ଲେସ୍ ଦେଉଛେ, ସି ଟି, ବି ଟି, ଓ ଟି ଟି, ଓଏସ୍ଏସ୍ ଟି, ତାକୁ ଆମେ କ'ଣ ବୋଲି କହିବା? ପ୍ଲେସମେଣ୍ଟ ଏକ୍ଜାମିନେସନ୍ ବୋଲି କହିବା। ଡାଇଗ୍ନୋଷ୍ଟିକ୍ ଆମେ କାହାକୁ କହିବା? ଡାଇଗ୍ନୋଷ୍ଟିକ୍ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ୍କୁ ଧରିବା ପାଇଁ, ଡାକ୍ତରଖାନା ବୋଲି ଡାକ୍ତର କହୁଛନ୍ତି ମଳମୂତ୍ର ଧାତୁକ ପାଦ୍ୟର ପରୀକ୍ଷା କର, ତାକୁ ଆମେ କ'ଣ କଲେ? ପର୍ଟିକୁଲାର ପ୍ରୋବ୍ଲେମ୍କୁ ଧରିବା ପାଇଁ, ତେଣୁ ଆମେ ତାକୁ କ'ଣ ବୋଲି କହିବା? ଡାଇଗ୍ନୋଷ୍ଟିକ୍ ବୋଲି କହିବା। କ'ଣ କହିବା? ଡାଇଗ୍ନୋଷ୍ଟିକ୍ ବୋଲି କହିବା। ବୁଝିପାରିଲ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ, ଏ ସେଇ କ୍ୱେଶ୍ଚିନ୍ ଏଠି ଗଲା। ଏଠି ମୂଲ୍ୟାୟନଟା ଆମର କେତେ ପ୍ରକାର ମୂଲ୍ୟାୟନ ଦେଖାଯାଏ? ମୂଲ୍ୟାୟନ ଆମର କେତେ ପ୍ରକାର ମୂଲ୍ୟାୟନ ରହୁଛି? ମୂଲ୍ୟାୟନ ଆମର ଦୁଇ ପ୍ରକାର। କେତେ ପ୍ରକାର ମୂଲ୍ୟାୟନ ରହୁଛି? ଦୁଇ ପ୍ରକାର ଆମ ମୂଲ୍ୟାୟନ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା।
ଦେଖ ନିରୀହ ୱାର୍ଡ଼ଟା କେଉଁଟା ଠିକ୍ ହେବ ବୋଲି ପଚାରିଛି। ନିରୀହ ଦେଖ କେଉଁଟା ଠିକ୍ ହେବ ପିଲାମାନଙ୍କ ଭିତରୁ, ଆମେ ଯଦି ନିରୀହ ଦେଖିବା ପ୍ରଥମଟା ହର୍ଷେ ରହିବ, ଦ୍ୱିତୀୟଟା ଦୀର୍ଘଇ ରହିବ, ମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ବାକ୍ୟରେ ଲେଖିଲା ବେଳେ ବାକ୍ୟ ଶେଷରେ ଆମେ ଗୋଟେ ବାକ୍ୟ ସରୁଛି, ସରିଲା ବେଳେ ଆମେ କେଉଁ ଚିହ୍ନ ଦେବା, ଆମେ ପୂର୍ଣ୍ଣଚ୍ଛେଦ ଦେବା। କମା କେତେବେଳେ ଦେବା? ଗୋଟେ ଜିନିଷକୁ ଏକାଧିକ ପଦ ଲେଖିଲା ବେଳେ। ଏକ୍ସକ୍ଲାମେସନ୍ ମାର୍କ ଆମେ କେତେବେଳେ ଦେବା? ଆମର ଏକ୍ସକ୍ଲାମେସନ୍ ଯେତେବେଳେ ଗୋଟେ ବିସ୍ମୟ ଭାବ ପରିପ୍ରକାଶ ହେଉଥିବ ଆମେ କ'ଣ ଦେବା? ଏକ୍ସକ୍ଲାମେସନ୍। କଲୋନ ଚିହ୍ନ କେବେ ଦେବା? ଗୋଟେ ବାକ୍ୟକୁ ସଂଯୋଗ କଲା ଟାଇମ୍ରେ ଆମେ କ'ଣ ଦେବା? କଲୋନ ଚିହ୍ନ ଦେବା। ବୁଝିପାରିଲ? କେଉଁଟା ସମ ପର୍ଯ୍ୟାୟଭୁକ୍ତ ନୁହେଁ ବୋଲି ପଚାରୁଛି, ତାଙ୍କ ଭିତରୁ କେଉଁଟା ସମ ପର୍ଯ୍ୟାୟଭୁକ୍ତ ନୁହେଁ? ଉତ୍କଳ ବାହିକା, ଉତ୍କଳ କଂଗ୍ରେସ, ଉତ୍କଳ ଭାରତ, ତିନିଟା ଯାକ ଗୋଟେ ପ୍ରକାର, କିନ୍ତୁ ଉତ୍କଳ ସମ୍ମିଳନୀ ଗୋଟେ ସମ୍ମିଳନୀ ଗୋଟେ, ଆମର କେଉଁଟା ଅଲଗା? ଉତ୍କଳ ସମ୍ମିଳନୀ ହେଉଛି ଆମର ଅଲଗା। ମୟୂର ଶବ୍ଦର ପ୍ରତ୍ୟୟ କେଉଁଠି ହେବ? ମୟୂରରେ କ'ଣ ପ୍ରତ୍ୟୟ ଲାଗିଛି ବୋଲି ପଚାରୁଛି। ମୟୂର କ'ଣ ହେଇଛି? ମ ଯୁକ୍ତ ଉ ରହିଛି। କ'ଣ ହେଇଛି? ଉ ରହିଛି। ଆମେ ତାକୁ କ'ଣ ବୋଲି କହିବା? ମୟୂର ବୋଲି କହିବା। ମ ଯୁକ୍ତ ମା ଯୁକ୍ତ ଉ, ମା ଯୁକ୍ତ ଉ ରହିଛି, ତାକୁ ଆମେ ମୟୂର ବୋଲି କହିବା। ପାଠ ତ୍ୟାଗୀ ବିଦ୍ୟାଳୟ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବାକୁ ଆମେ କେଉଁ ପ୍ରକାର ଏକାକିକାର ସୂଚନା ଦେଇଛି? କେଉଁ ପ୍ରକାର ଏକାକିକାର କ'ଣ ହେଇଛି? ପିଲାମାନେ ପାଠ ଛାଡ଼ି ଦେଇଥିବେ, ତାକୁ ଆମେ ବିଦ୍ୟାଳୟକୁ ଆଣିବା। ଦେଖ ରାଜହୃଦୟ ଭାର ମାନେ କ'ଣ? ରାଜାମାନଙ୍କ ଉପରେ, ଧରଣୀ ଉପରେ ଶିଶୁମାନେ ପିଲାମାନଙ୍କ ଉପରେ କହୁଛି ପାହାଡ଼ ଡାକ ତ ନୁହଁ କେବେ ହେଲେ, ଯେଉଁ ଗୋଟେ ବିର୍ସା ମୁଣ୍ଡର କାହାଣୀ ଉପରେ ଗୋଟେ ପାହାଡ଼ ଡାକ, ତେଣୁ କହୁଛି ଦୀପ ଶିଖା, ମାନେ ସେ ପିଲାମାନେ ହେଲେ ଦୀପ, ତାଙ୍କ ଦେହରୁ ଶିକ୍ଷା ବାହାରୁଛି, ମାନେ ତାଙ୍କର ଜ୍ଞାନ କିଛି ବାହାରୁଛି, ତ ଆମେ କ'ଣ ବୋଲି କହିବା? ଦୀପ ଶିକ୍ଷା କାହାଣୀରେ ଏଭଳିଆ ଗୋଟେ ମେଣ୍ଟାଲିଟି ରହିଛି ବୋଲି କହିପାରିବା। ଜ୍ୱର ଓହ୍ଲାଇଲା କ'ଣ କହିଛି? ଜ୍ୱର ଓହ୍ଲାଇଲା, ଏଠାରେ ଓହ୍ଲାଇଲାଟା କେଉଁ ଅଙ୍ଗରେ ବ୍ୟବହୃତ ହୋଇଛି ବୋଲି ପଚାରୁଛି। ଜ୍ୱର ଓହ୍ଲାଇଲା ମାନେ କ'ଣ? ଜ୍ୱର ନିହାତି ଭାବେ କମିବା ହବ, କ'ଣ ହବ? କମିହବା, ଜ୍ୱର ଛାଡ଼ିବା। ଅପସନ୍ ସି ହବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦେବତାର ନବ ସେ ଶିରେ? ନେକ୍ସଟ କ୍ୱେଶ୍ଚିନ୍ କହିଛି ଆମର, କେଉଁ ଦେବସାର ନବ ସେ ଶିରେ? ଶିରେ ଅର୍ଥ କ'ଣ ଆମର ନିହାତି ଭାବେ? ମସ୍ତକରେ, କାହାର ଶିରେ ଅର୍ଥ ହେଉଛି ଆମର ମସ୍ତକରେ। ଅପସନ୍ ସି ହବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଯିବେ ପିଲାମାନେ, ଏଇ ଗୋଟା ପିଲାମାନେ ଠିକ୍ସେ ଟିକେ କହିବ, ଏଇ ଗୋଟା ମୁଁ ଡାଇରେକ୍ଟରେ ମୟୂର ଯେଉଁ କହିଲା ଏଇଟା ତ ଅପସନ୍ ଠିକ୍ସେ ଲାଗୁନି। ମା ଯୁକ୍ତ ଉର୍ ତ କେବେ ହେଲେ ହବନି, ମ ଯୁକ୍ତ ଉର୍ ହବା କଥା, ଏଇ ଗୋଟେ ଡାଉଟ୍ ଏଠି ବୋଧେ ମିଷ୍ଟେକ୍ ନିହାତି ରହିଛି ଏଇ ଗୋଟାକରେ। ଚିତା କାଟିବା, ଚିତା କାଟିବାର ଅର୍ଥ କ'ଣ ମାନେ ପିଲାମାନେ? ଠକିବା। କ'ଣ ଠକିବା? ପସନ୍ଦ କରିବା, ପସନ୍ଦ କରିବା ମାନେ କ'ଣ? ଆମ ଆଖିକି ପାଇବା, ଆଖି ଦେଖେଇବା ମାନେ କ'ଣ କରିବା? ଅନୁମାନ କରି ରଖିବା, ଆଖି ଦେବା ମାନେ ଆମେ ପିଲାକୁ ନଜରରେ ରଖିବା, ପସନ୍ଦ କରିବା ମାନେ କ'ଣ ହବ? ଆଖିକି ପାଇବା। ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ ବୁଝ? ଗୋଟେ ପ୍ରେରଣା ଦେଉଥିବ, ଉତ୍ସାହ ଉଦ୍ଦୀପନା ଯୋଗାଉଥିବ। ପଚାରିଛି ଦେଖ, ଦେଖାଅ, ଦେଖାଅ ମାନେ କ'ଣ କହିଲେ? ଗୋଟେ ଉତ୍ସାହ ଦେଲା ନା, ଆମେ ତାକୁ କ'ଣ କହିବା? ଦେଖାଅଟା ହେଉଛି ଆମର କ'ଣ? ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ଆମେ ଜାଣିଛେ ତଦ୍ଧିତ ପିଲାମାନେ କାହାକୁ କହିବା? କୃଦନ୍ତ କହିଲେ ଧାତୁ ସହିତ ପ୍ରତ୍ୟୟ, କାହା ସହିତ? ଧାତୁ ସହିତ ପ୍ରତ୍ୟୟ। ତଦ୍ଧିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ, କ'ଣ? କୃଦନ୍ତ କହିଲେ ଧାତୁ ସହିତ ପ୍ରତ୍ୟୟ, ଆଉ ତଦ୍ଧିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ। ତଦ୍ଧିତ ପଚାରିଛି ଦେଖ ଏଇଟା କେଉଁଟା ଆମର ଠିକ୍ ହେବ? ଲେଖନ ସଙ୍କଟ ଚିହ୍ନଟ, ଧାତୁ ଅଛି, ଭାଗୀରଥିର ଧାତୁ ଅଛି, ଗୋଟେ ଶବ୍ଦକୁ ନେଇକି ହେଇଛି ନା, ଆମେ କ'ଣ କହିବା? ଭାଗୀରଥୀ ବୋଲି କହିବା। ଗୋଟେ କେଉଁ ପ୍ରକାର ଶବ୍ଦ ଭାଗୀରଥୀରେ ଆମର ଗୋଟେ ଭାଗୀରଥୀ ହେଉଛି ଆମର ଗୋଟେ ତଦ୍ଧିତ ଶବ୍ଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, କେଉଁଟା ଠିକ୍? ଭସ୍ମୀଭୂତକୁ ଆମେ କେମିତି ଲେଖିବା ବୋଲି ପଚାରିଛି, କେମିତି ଲେଖିବା? ଭସ୍ମୀଭୂତରେ ମନେ ରଖିଥିବେ ପିଲାମାନେ, ଆମର ଭସ୍ମୀଭୂତରେ ଦୀର୍ଘ ହୋଇ ରହିବ, କ'ଣ ରହିବ? ଦୀର୍ଘ ହୋଇ ରହିବ, ତେଣୁ ଅପସନ୍ ଡି ହବ ଆମର ରାଇଟ୍ ଆନ୍ସର। କେଉଁଟା? ଅପସନ୍ ଡି। ଅଣ ୱାର୍ଡ଼ଟା, ଅଣଟା ଆମର ପିଲାମାନେ କ'ଣ ହବ? ରୁକୁଣା ରେଥ ଅଣ ଲେଉଟା, କ'ଣ ପଚାରିଛି? ଅଣ, ଅଣଟାକୁ ଆମେ କ'ଣ ବୋଲି କହିବା? ଗୋଟେ ଉପସର୍ଗ, ବିଶେଷ୍ୟ ନୁହଁ, ବିଶେଷ୍ୟ ମାନେ କ'ଣ? ଗୋଟେ ନାଁକୁ ବୁଝାଉଥିବ, ନାଁକୁ ବୁଝାଉଛି କି ନାହିଁ ତ? ବିଶେଷଣ ମାନେ କ'ଣ? ବିଶେଷ୍ୟ ପଦକୁ ଯେ ବିଶେଷିତ କରେ, ମାନେ କ୍ୱାଲିଟିକୁ ବୁଝାଉଥିବ, କ୍ୱାଲିଟି ତ ନୁହଁ। କ୍ରିୟା ମାନେ କ'ଣ? କାର୍ଯ୍ୟକୁ ଯେ ବୁଝାଏ, ଇଏ ତ କାର୍ଯ୍ୟ ନୁହଁ, ତାକୁ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ଉପସର୍ଗର ପିଲାମାନେ ଆଉ ଗୋଟେ ଅନ୍ୟ ନାଁ କ'ଣ? ପୂର୍ବ ପ୍ରତ୍ୟୟ କହିପାରିବା, କ'ଣ କହିପାରିବା?
पूर्व प्रत्यय उपसर्ग आम ओडिया केतटा अच्छी पे मैंने कोड़ेटा अच्छी केतटा अच्छी कोड़ेटा संस्कृत रे भी कोड़ेटा अच्छी। मूलियाटी वृक्षटी को बर्जन कला सरी वृक्षटी को कर्तन कला दे कौन कही कर्तन कला मन रख पे मैंने दीटा वार्ड कह मिश्र क्रिया गोटे अमिश्र क्रिया गोटे दीटा वार्ड कह तुमको आम मिश्र क्रिया क्या कह अमिश्र क्रिया क्या कह गोटे एग्जाम्पल बुझ गोटे कहली तुमको खाइला कौन कहली खाइला आ गोटे कहली भोजन कला कौन कहली भोजन कला यदि खाइला वार्ड दे जो गुटा गोटे छोट वार्डटे आम कौन बोली कह अमिश्र क्रिया कह सटिक छोट वार्ड देते अमिश्र क्रिया जब लंबेक देखे कौन बोले कह मिश्र क्रिया कह ये कौन कही काटिलु कर्तन कला काटिना देते अमिश्र करता कर्तन कला कह मिश्र क्रिया बुझिपार पाटी भाषा शिक्षार क्रमान्वय लेख भाषाटा प्रथम पिलाटा कौटू शिख पाटा प्रथम कौटू शिख निहती हे पर जेहेतु जन्म ग्रहण कला समाज तो हेनी विद्यालय हेनी परेश भी हेनी कौन हम पर प्रथम कही ऑप्शन एलिमिनेशन इज द बेस्ट प्रोसेस टू चूज द आंसर आंसर बाहर करने ऑप्शन एलिमिनेशन कर ऑप्शन को देख के प्रथम ठीक होवेश तो हेनी विद्यालय हेनी समाज हेनी कहीं तीन टा जगह कौन हम तार गोटे गोटे सेकेंडरी लेवल परेश प्राइमरी कि दीटा कौन सेकेंडरी हो गले पर कौन प्राइमरी प्राथमिक स्तर परिवार परिवेश समाज विद्यालय ऑप्शन बी हम आम राइट आंसर बुझिपार। नेक्स्ट क्वेश्चन देखिबा भाषा शिखेबा दक्षता गुड़िक क्रमान्वय कही एल एस आर डब्ल्यू लिसनिंग स्पीकिंग रीडिंग राइटिंग लिसनिंग माने कौन शुणी स्पीकिंग माने कह कहला कौन कर लिख रीडिंग पढ़ तो पढ़ा देनी कौन करा पढ़ा पढ़ा लिख ऑप्शन पे मिस्टेक अच्छी बुझिपार एल एस आर डब्ल्यू आ गोटे क्वेश्चन मुझे तुम करुँ सब कष्ट स्किल कौटा एल एस आर डब्ल्यू भितर सब कष्ट स्किल ये चारिटा जगह कौटा मत कमेंट सेक्शन समस्ते जन निहती हे। नेक्स्ट क्वेश्चन देखा शिक्षक श्रेणी को शिक्षादान देवाक जावा पूर्व कार्य कौन होगा दरकार गोटे पे मन रख ए ओ एल ए एफ एल ए एल तीन टा कहले ए ओ एल ए एफ एल ए एल ए ओ एल माने कौन असेसमेंट ऑफ लर्निंग ए ओ ए एफ एल माने कौन असेसमेंट फॉर लर्निंग यहाँ केत गोटे लर्निंग स्टार्ट करिया पूर्वर जो टीचर प्रस्तुत होगा दरकार तो आम ए एफ एल बोली कहीपर असेसमेंट फॉर लर्निंग बोली कहीपर असेसमेंट आज लर्निंग केत लर्निंग समय पढ़ुला समय आम जहाँ कले तो आम कौन बोली कह असेसमेंट आज लर्निंग बोली कह असेसमेंट ऑफ लर्निंग केत पढ़ सर आम जहाँ करुचे तो आम कौन बोली कह असेसमेंट ऑफ लर्निंग बोली कह बुझिपार से कहि ये शिक्षक शिक्षादान करने को जवा पूर्व प्रथम कौन करे पचारूँ कौन करे मानसिक स्थिरता रखिए कि सब इम्पोर्टाट कहले जहाँ पढ़े ताकि प्रथम निजे प्राक्टिस दरकार पूर्वर टी प्रस्तुति होता दरकार। नेक्स्ट क्वेश्चन कौन पाकर बनान भूल हबार केते गुड़े कारण अच्छे तार प्राथमिक कारण मानने सब इम्पोर्टाट कौटा को आम दबा जिते बड़े वर्णनाटा पिलार भूल होने कह तार व्याकरण ज्ञान ना से कहे हेनी त्रुटिपूर्ण देखा कथा कहना ना तो बनार प्रति आम दृष्टि ना तो फुल नेगेटिव होगा आम कौन करवा त्रुटिपूर्ण उच्चारण को शुणा से प्राथमिक कारण बुझिपार। कथन दक्षतार विकासपी श्रेणी में कौन कर उचित आम जो कहूचे प्रथम कौन करवा पचारूँ आम जाने कौन कर पाला बर्तमान फ्रीली छाड़ीदे मैंने गीत बोलिया कह ये तो हम कि आम कौन कर पाटार मनरे गोटे भयमुक्त परेश प्रथम सृष्टि करवा मान बिना भय पाटा कहू ता मनरे कौन अच्छी भारतीय संविधान केवस्था अच्छी जे संख्यालघु गोष्ठी पाने निज मतृभाषार शिक्षा लाभ करेंगे मतृभाषा लाभ भाव में पढ़े बोले अच्छी कौन अच्छी तीन सौ पचास करे कौरे तीन सौ पचास करे बर्तमान गोटे ऑप्शन समस्त कमेंट सेक्शन जन संविधान केतेटा भाषा को स्वीकृति प्रदान करा संविधान केतेटा भाषा को केतेटा लैंग्वेज को आम स्वीकृति दि जाए आम सिलेबस प्रथम श्रेणी पर भाषा शिक्षा निम्ते
शतकड़ा केते भाग समय, केते भाग समय पिला माने 40 भाग, केते भाग 40 भाग। एठो गोटे क्वेश्चन मन रख टिके, आमे जानिचे आमर क्लास 1 नु 5 तक आमे कोन बोली कहिबा प्राइमरी, क्लास 6 रु 8 कोन कहिबा अपर प्राइमरी, क्लास 1 नु 8 आमे कोन कहिबा टोटली आमे एलिमेंटरी एजुकेशन बोली कहिबा, कोन कहिबा एलिमेंटरी एजुकेशन बोली कहिबा। आ गोटे मन रख आम जो प्राइमरी स्टेज रे कोन हेथे, प्राइमरी स्टेज रे आमर केते 30 पिलारे जोने टीचर थांदे, केतरा पिलारे 30 पिलारे जोने टीचर, आ क्लास 6 रु 8 हे गले आमर 35 पिलारे जोने टीचर, केते पिलारे 35 पिलारे जोने टीचर। एठे गोटे इयरली केते डेज पढा जाय 200 डेज, केते डेज 200 डेज, एठे इयरली केते 220 डेज, केते डेज 220 डेज पढा जायते 6 रु 8 क्लास रे, बुझि पारलो। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି, ଆଙ୍କ ଭିତରୁ କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ, ଦେଖିବା ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି କ'ଣ ଜାଣିବେ ଏ ତ ନିର୍ଦ୍ଧାରଣ କରିବା ମୂଲ୍ୟାୟନ ନିହାତି ହେବେ। ବୋଧକ୍ଷମତେ ତ ବୁଝିବା, ପିଲାମାନଙ୍କର ଭାବର ଆଦାନ ପ୍ରଦାନକୁ ବୁଝିବା, ଆମେ ତାଙ୍କ ମାନ ନିର୍ଦ୍ଧାରଣ କରିବା କି, ମୂଲ୍ୟାଙ୍କନ ମାନ ନିର୍ଦ୍ଧାରଣ କରିବା, ଇଏ ଫାର୍ଷ୍ଟ ଇଏ ସେକେଣ୍ଡ ଇଏ ଥାର୍ଡ ଏଇଭଳିଆ କିଛି କରିବା କି, ଏଇଭଳିଆ କରିବାନି। କେଉଁଟା ଅଲଗା, ଅପସନ୍ ଡିଟା ଆମର ଅଲଗା ଅଟେ। ପଚାରୁଛି ଗଠନମୂଳକ ପରୀକ୍ଷଣ କହିଲେ କ'ଣ ବୁଝିବା, ଗଠନମୂଳକ ପରୀକ୍ଷଣ ହେଉଛି କ'ଣ, ଗଠନମୂଳକ ପରୀକ୍ଷା ପ୍ରତି 2 ବା 3 ସମୀକ୍ଷାରେ, ନାଇଁ ତ ଏଇଟା ତ ଗଠନମୂଳକ ନୁହଁ। ଗଠନମୂଳକ ମାନେ କ'ଣ ଦେଖିବା, ବର୍ଷ ଶେଷରେ କହିଲେ ଆମର କ'ଣ କହିଲା ସମେଟିଭ, ଗଠନମୂଳକ ମାନେ ଆମର କ'ଣ ହେଉଛି ଯେଉଁଟା ଆମେ ନିହାତି ହେବେ କେଉଁ ଟାଇମ୍ରେ କରୁଥିବା, ଗୋଟେ ପିଲାକୁ ଚିହ୍ନିବାରେ ବା ବୁଝିବାରେ ଆମେ ଯେଉଁ ପରୀକ୍ଷାଟା କଲେ ତାକୁ ଆମେ କ'ଣ ବୋଲି କହିବା, ଗଠନମୂଳକ ବୋଲି କହିବା। ଆମର 4 ପ୍ରକାର ଟେଷ୍ଟ ରହିଛି, ଗୋଟେ ହେଉଛି ଡାଇଗ୍ନୋଷ୍ଟିକ ଗୋଟେ, ଫର୍ମେଟିଭ ଗୋଟେ, ସମେଟିଭ ଗୋଟେ, ପ୍ଲେସମେଣ୍ଟ ଗୋଟେ। ପ୍ଲେସମେଣ୍ଟ ହେଉଛି କେଉଁଗୁଡ଼ାକ, ସି ଟି ବି ଟି ଓ ଟି ଟି ଓ ଏସ୍ ଏସ୍ ଟି ଏକ୍ଜାମିନେସନରେ ଯାହା ହେଇଥାଏ ତାକୁ ପ୍ଲେସମେଣ୍ଟ ବୋଲି କୁହାଯାଏ। ସମେଟିଭରେ ଗୋଟେ ଇୟରର ଏଣ୍ଡରେ ବର୍ଷର ଶେଷରେ ଯାହା ହୁଏ, ଫର୍ମେଟିଭରେ ଆମେ କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ ବି କରିପାରିବା। ତେଣୁ କହିଲା ଡାଇଗ୍ନୋଷ୍ଟିକ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଯେଉଁ ଏକ୍ଜାମଟା ଆମେ କରୁଛେ ତାକୁ ଆମେ କ'ଣ ବୋଲି କହିବା, ଡାଇଗ୍ନୋଷ୍ଟିକ ଇଭାଲୁଏସନ୍ ବୋଲି କହିବା, ବୁଝିପାରିଲ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାରେ, ଯାନ୍ତ୍ରିକ ସୁବିଧାରେ କେଉଁଠି ଖାତା ଦେଖାଯାଉଛି ବୋଲି ପଚାରୁଛି। ମେଳକ କହିଲେ କ'ଣ, କସ୍ତମ ଖସ୍ତମ, ଏଇଟା ତ ଯାନ୍ତ୍ରିକ ଜିନିଷ କାମ କରିବନି। ପୁନଃ ସଜ୍ଜୀକରଣ ମାନେ ଆମେ କ'ଣ କରିବା, ଆଉ ଥରେ ରିଆରେଞ୍ଜ କରିବା, ଏଥିରେ କିଛି କାମ ନାହିଁ। ସତ୍ୟାସତ୍ୟ ମାନେ ଟ୍ରୁ କିମ୍ବା ଫଲ୍ସ, ଏଥିରେ ତ କିଛି କାମ ନାହିଁ। ଯାନ୍ତ୍ରିକ ଜିନିଷ ମାନେ ଆମେ କେଉଁଥିରେ କରିବା, ଉତ୍ତର ମନୋନୟନମୂଳକ ବା ଯେଉଁଗୁଡ଼ାକ ଆମର କ'ଣ ରହିଛି ଏମ୍ସିକ୍ୟୁ ବାଲା କୋଶ୍ଚିନ୍ରେ ଗୋଟେ ବାରକୋଡ୍ ରହିଥାଏ, ସେ ବାରକୋଡ଼କୁ ଆମେ ସ୍କାନିଂ କରିକି ତାର ଆନ୍ସର୍ଟା ଜାଣିପାରିଥାଉ। ନେକ୍ସଟ କହୁଛି ଅଣ ଅ ନି ଅତି ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଟନ୍ତି ବୋଲି ପଚାରୁଛି, ଆକୁ ଆମେ କ'ଣ ବୋଲି କହିବା, ଉପସର୍ଗ ବୋଲି କହିବା, କ'ଣ କହିବା ଉପସର୍ଗ। କୃଦନ୍ତକ ଗୁଡ଼ାକ ହେବ ଧାତୁ ସହିତ ପ୍ରତ୍ୟୟ ମିଶିଲେ, ତଦିତ ଆମେ କାହାକୁ କହିବା ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ। ଉପସର୍ଗକୁ ଆମେ କାହାକୁ କହିବା, ଗୋଟେ ଶବ୍ଦର ପୂର୍ବରେ ବ୍ୟବହାର କରାଯାଇ ଯେଉଁ ପ୍ରତ୍ୟୟକୁ ତାର ଅର୍ଥକୁ ପରିବର୍ତ୍ତନ କରାଯାଏ ତାକୁ ଆମେ କ'ଣ ବୋଲି କହିବା ଉପସର୍ଗ ବୋଲି କହିବା। ଉପସର୍ଗ ଆମର କେତେଟା ଅଛି, 20 ଅଛି, କେତେଟା ଅଛି 20 ଉପସର୍ଗ ଅଛି। ବଡ଼ ଅମାନିଆ ମାଧିଆ ବୋଉ ନଶୁଣେ ଜମା, ଏଠାରେ କର୍ତ୍ତାଟା କିଏ ବୋଲି ପଚାରିଛି, ଆମେ କର୍ତ୍ତା କାହାକୁ କହିବା, କାମଟା ଯିଏ କରେ ତାକୁ ଆମେ କ'ଣ ବୋଲି କହିବା କର୍ତ୍ତା ବୋଲି କହିବା। ଏଠି କର୍ତ୍ତା କିଏ, ମାଧିଆ, ବୋଉ ନୁହଁ, କିଏ ହେବ ମାଧିଆ ହେଲା କର୍ତ୍ତା। ମନେ ରଖିବ କର୍ତ୍ତା ହେଉଛି ଆମର 2 ପ୍ରକାର, ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା ଗୋଟେ, ପ୍ରଯୋଜ୍ୟ କର୍ତ୍ତା ଗୋଟେ। ପ୍ରୟୋଜକ ମାନେ କିଏ, କାମଟା ଯିଏ କରେ। ଗୋଟେ ଏକ୍ସାମ୍ପଲ୍ କହୁଛି, ରାଜା ମନ୍ତ୍ରୀଙ୍କ ସାହାଯ୍ୟରେ ଘରଟା ତୋଳିଲେ, ରାଜା ମନ୍ତ୍ରୀଙ୍କ ସାହାଯ୍ୟରେ ଘରଟା ତୋଳିଲେ। କହିଲେ କାମଟା ଯିଏ କରାଏ, କାମଟା କିଏ କରୁଛି, ରାଜା କରୁଛନ୍ତି ନା, ରାଜା ଅର୍ଡ଼ର ଦେଇ କରିଲେ, ରାଜା ହେଲେ କ'ଣ ପ୍ରୟୋଜକ କର୍ତ୍ତା। ଯାହା ଦ୍ୱାରା କରିଲେ, କାହା ଦ୍ୱାରା କରିଲେ, ମନ୍ତ୍ରୀ ଦ୍ୱାରା କରିଲେ, ମନ୍ତ୍ରୀ ହେଲେ କ'ଣ ପ୍ରଯୋଜ୍ୟକର୍ତ୍ତା, ବୁଝିପାରିଲ। ରାଜା ହେଲେ ପ୍ରୟୋଜକ, ମନ୍ତ୍ରୀ ହେଲେ ପ୍ରଯୋଜ୍ୟ। ଓକେ, ମୋର କେହି ନାହାନ୍ତି, ଏଠାରେ ମୋର କେହି ନାହାନ୍ତି, ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା, ଗୋଟେ ନାଁକୁ ବୁଝାଉଥିବ। ବିଶେଷଣ କହିଲେ କାହାକୁ ବୁଝିବା, ଗୋଟେ କ୍ୱାଲିଟିକୁ ବୁଝାଉଥିବ। ସର୍ବନାମ କାହାକୁ କହିବା, ଆମେ ଯାହା ବିଶେଷ୍ୟ ପଦ ବଦଳ ବ୍ୟବହାର କଲେ। ଅବୟ ପଦ କାହାକୁ କହିବା, ଯାହା କେବେ ହେଲେ ପରିବର୍ତ୍ତନ ହେବନି। କେହି ପଦଟା ସ୍ଥାନ କାଳ ପାତ୍ର ଅନୁସାରେ କେବେ ହେଲେ ପରିବର୍ତ୍ତନ ହେବ କି, କେହି ଅର୍ଥଟା ସେ କେହି କେମିତି ବୁଝେଇବ,
ଅଲଗା କାହାକୁ ବୁଝେଇବ କି? ବୁଝେଇବନି। ତେଣୁ ଆମେ ତାକୁ କ'ଣ ବୋଲି କହିବା? ତାକୁ ଆମେ ଗୋଟେ କେହିଟା ମୋର ଏଠାରେ ମୋର କେହି ନାହାନ୍ତି, କେହିଟା ଗୋଟେ କ'ଣ ହବ? ଅବୟ ପଦ ହବ। କ'ଣ ହବ? ଗୋଟେ ଅବୟ ପଦ କେହିଟା ନିହାତି ଭାବେ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ତଦ୍ଧିତ ନୁହେଁ ବୋଲି ପଚାରୁଛି, ଏମାନଙ୍କ ଭିତରୁ କେଉଁଟା ତଦ୍ଧିତ ନୁହେଁ। ଆମେ ଜାଣିଛେ ପ୍ରକୃତି ସହିତ ଯଦି ଧାତୁ ସହିତ ପ୍ରତ୍ୟୟ ମିଶିଲା କ'ଣ ହବ? ତଦ୍ଧିତ ନୁହେଁ ମାନେ କ'ଣ ହେଇଥିବ? ନିହାତି ଭାବେ କୃଦନ୍ତ ହେଇଥିବ। ଭାଗିନେୟ ବୈଷ୍ଣବ ପାନରା, ଏ ତିନିଟା ଜାଗାରେ ଧାତୁ ଅଛି କି? ଧାତୁ ନାହିଁ। ଏଥିରେ କିନ୍ତୁ ଧାତୁ ଅଛି ନା ଧାତୁ ନାହିଁ? ଧାତୁ ଥିଲେ କୃଦନ୍ତ, ଧାତୁ ନଥିଲେ ତଦ୍ଧିତ। ନିରୀହ, ଦେଖ ପିଲାମାନେ ନିରୀହ ଆମର କେଉଁଟା ଠିକ ହବ? ଆମେ ଜାଣିଛେ ପ୍ରଥମଟା ଆମେ କ'ଣ କରିବା? ପ୍ରଥମଟା ହର୍ଷେଇ କରିବା, ଦ୍ୱିତୀୟଟା ଦୀର୍ଘଇ କରିବା। ଉତ୍କୃଷ୍ଟର ବିପରୀତ କ'ଣ ହବ ପିଲାମାନେ? ନିତ୍କୃଷ୍ଟ। କ'ଣ ହବ? ନିତ୍କୃଷ୍ଟ। କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟା? ପ୍ରେରଣା ମାନେ କ'ଣ? ଆମକୁ ଉତ୍ସାହ ଦେଉଥିବ ଗୋଟେ କାମଟା କରିବା ପାଇଁ। କେଉଁଟା? ଖାଅ, ଖା, ଖାଇବ, ଏ ତିନିଟା ତ ଉତ୍ସାହ ଦେଉଛି। କ'ଣ? ଖୁଆଅ, ଟିକେ ଖୁଆଇ ଦିଅ, କ'ଣ ହେଲା? ଉତ୍ସାହ ଦେଲା। ଆମର କେଉଁଟା? ଅପସନ୍ ସିଟା ହବ ଆମର ଠିକ୍। ପ୍ରସନ୍ନ, ଏଥିରେ ଥିବା ପ୍ରତ୍ୟୟଟା ଆମର କିଏ ପିଲାମାନେ? ଆମେ ଜାଣିଛେ ପ୍ରତ୍ୟୟ କ'ଣ? ଗୋଟେ ପୂର୍ବରେ ଲାଗୁଥିବ, ପରେ ଲାଗୁଥିବ। ପୂର୍ବରେ ଲାଗିଲେ ଆମେ କ'ଣ କହିବା? ଉପସର୍ଗ ବୋଲି କହିବା। ହେଲେ କିଏ ଠିକ ହେବ ପିଲାମାନେ? ଏଠି ତ ପ୍ରତ୍ୟୟ ଲାଗିଛି, ତ ପ୍ରତ୍ୟୟ ଲାଗିଛି, ଉପପ୍ରତ୍ୟୟ ତ ପ୍ରତ୍ୟୟ। ଗୋଟିଏ ପିଲା ପଞ୍ଚମ ଶ୍ରେଣୀ ପାସ୍ କରିବା ବେଳକୁ ସେ ମାତୃଭାଷାର କେତେ ଶବ୍ଦ ଜାଣିବା ଓ ବ୍ୟବହାର କରିବାକୁ ସମ୍ଭବ ହୋଇଥାଏ? ଯେଉଁ ପିଲାଟା ପଞ୍ଚମ ଶ୍ରେଣୀ ପାସ୍ କରୁଛି, ନିହାତି ବର୍ଷକୁ 1000 ଲେଖେ ହେଲେ 5 ବର୍ଷରେ 5000 ନିହାତି ଶବ୍ଦ ଶିଖିଥିବା ଦରକାର। କେଉଁଟି ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି? ଆମେ ଯଦି ପିଲାମାନଙ୍କୁ ମାତୃଭାଷା ପଢ଼େଇବା, ଐତିହ୍ୟ ସଂସ୍କୃତି ବୁଝିବା, ଗୁଣାବଳୀ ତ ନିହାତି ଆମେ ବିକାଶ କରିବା, ତା ସହିତ ଆଉ କ'ଣ ଦେଖିବା? ଆଉ ଅପସନ୍ ଆମର କ'ଣ ରହିଛି ଦେଖିବା? ଆମେ ତ କଳା ସୌନ୍ଦର୍ଯ୍ୟ ବି ଶିଖେଇବା, କିନ୍ତୁ ଟିପ୍ପଣୀ ସଂଗ୍ରହ ଶିଖେଇବା କି ମାତୃଭାଷାରେ? ନାହିଁ ତ, ଅପସନ୍ ସିଟା କେବେ ଆମର ଉଦ୍ଦେଶ୍ୟ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ଦେବାରେ ପିଲା ଉପରେ କି ପ୍ରଭାବ ପଡ଼େ? ଆମେ ଯଦି ପିଲାକୁ ବର୍ଣ୍ଣ ମାଧ୍ୟମରେ ପଢ଼ଉଛେ, ପିଲା ଉପରେ କି ପ୍ରଭାବ ପଡ଼େ ବୋଲି ପଚାରୁଛି। ଅକ୍ଷର ଗତ ଜାଣିପାରିବ ପିଲାଟା, ଘୋଷି ଘୋଷିକା ମନେ ରଖିବ, ଏବଂ ବିରକ୍ତିକର ବୋଧ ହବ କି? କେବଳ ତ ବିରକ୍ତିର ବୋଧ ହବନି। ଅକ୍ଷର ଗୁଡ଼ିକୁ ଗୋଲ ଗୋଲ ରଖିବା ଅଭ୍ୟାସ କରିବ। ଦେଖ ଦୁଇଟା ପିଲା ନେଗେଟିଭ ରହୁଛି, ଗୋଟେ ଘୋଷି ଘୋଷି ମନେ ରଖିବା, ଗୋଟେ ବିରକ୍ତିକର, କିନ୍ତୁ ସବୁଠାରୁ ନେଗେଟିଭ କହିଲେ ବିରକ୍ତିକରଟାକୁ ବୁଝାଉଛି। ତେଣୁ ଆମର ଅପସନ୍ ସିଟା ହବ ଅଲଗା। ଚାରିଟା ଅପସନ୍ ଦେଖ, କେଉଁଟା ଖାଲି ଅଲଗା ବାହାର କର, ଅଟୋମେଟିକାଲି ଆନ୍ସର ବାହାରିବ। ପିଲାଟି ପାଠ ଆରମ୍ଭ କଲାବେଳେ ସମନ୍ୱିତ ପାଠ୍ୟପୁସ୍ତକ କିଭଳି ସାହାଯ୍ୟ କରେ ବୋଲି ପଚାରୁଛି। ସମନ୍ୱିତ ପାଠ୍ୟପୁସ୍ତକ ଆମର କ'ଣ ଥିବ? ସବୁଗୁଡ଼ାକ ମିଶି କରିକି ଥିବ। ଯଦି ସବୁଗୁଡ଼ାକ ବିରକ୍ତି ତ କେବେ ହେଲେ ହବନି, ବହିଟି ଆକର୍ଷଣୀୟ ଆଦରଣୀୟ ହୋଇଥାଏ, ହବ ନିହାତି ଭାବେ। ପିଲାଟି ଏକକ ଭାବରେ ଗୋଟିଏ ବିଷୟ ପଢ଼ିନଥାଏ, ଗୋଟିଏ ବିଷୟ ତ କହିଲେ ପଢ଼ୁନି, ଏଥିରେ ସବୁଗୁଡ଼ାକ ମିଶି କରିକି ଯେହେତୁ ଥାଏ, ତେଣୁ ସବୁଗୁଡ଼ାକ ଯେହେତୁ ଅଛି, ଆମେ କ'ଣ ହେଇପାରିବ? ନିହାତି ଭାବେ ୟୁଜ୍ଫୁଲ୍ ବି ହବ, ଏଇଟା ବି ଠିକ୍ ହବ। କିନ୍ତୁ ଅପସନ୍ ଏଇଟା ଦେଖିବ କେଉଁଟା ଅଧିକ ଲାଗୁଛି, ସେଇଟା ଠିକ୍ ହବ ଆଉ। କେଉଁଟା ପ୍ରାକ୍ ଲିଖନ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକ୍ ଲିଖନ ମାନେ କ'ଣ? ଆମେ ଆରମ୍ଭରୁ ଯେଉଁ ଲେଖୁଛେ, ପିଲାଟାକୁ ଫୁଲ ଫଳ ସଂଗ୍ରହ କହିବା, ଚିତ୍ର ଦେଖି ଚିତ୍ର କରିବ, ରଙ୍ଗ ବି ଦେବ, ଅକ୍ଷରକୁ ଆମେ ଯାଉ ଯାଉ ଅଙ୍ଗନବାଡ଼ି କହିବା, ପୁଅରେ ଅଘୋ ସେ, ଆଘୋ ସେ, ହର୍ଷେଇ ଘୋ ସେ, କହିବା କି? କହିବାନି। କ'ଣ କରିବା? ଏଇଟା ତାର ଅନ୍ତର୍ଭୁକ୍ତ ନୁହେଁ। ଅତିରିକ୍ତ ସାହିତ୍ୟ ପଢ଼ାଇବା ବେଳେ କେଉଁଥିରେ ଗୁରୁତ୍ୱ ଦିଆଯିବା ନାହିଁ? ତା ଆମେ ପିଲାମାନେ ଜାଣିଥିବା, ଆମେ କହିଥିଲୁ ତୁମକୁ, ରିଡିଂ ହେଲା ଆମର ଦୁଇ ପ୍ରକାରର, ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ କହିଲେ ଆମେ କ'ଣ ବୁଝିବା? ପିଲାଟା ଯାହା ମାର୍କ ପାଇଁ ପଢ଼େ। ଏକ୍ସଟେନ୍ସିଭ୍ ମାନେ କ'ଣ? ପ୍ଲେଜର୍ ପାଇଁ। ଆମେ ଯେତେବେଳେ ଏକ୍ସଟେନ୍ସିଭ୍ ରିଡିଂ କରୁଛେ, ଅତିରିକ୍ତ ସାର ମାନେ ବାହ୍ୟ ଜଗତ ସହିତ ଯେତେବେଳେ ଆମେ ଗୁରୁତ୍ୱ ଦେଇକି ପଢ଼ଉଛେ, ବର୍ତ୍ତମାନ ଆମର କାହା ଉପରେ ଗୁରୁତ୍ୱ ଦିଆଯାଉଛି? CCE, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ। ତା ସହିତ ଆମର କ'ଣ? ଫଙ୍କସନାଲ୍ ଗ୍ରାମାର ଉପରେ, କାହା ଉପରେ? ଫଙ୍କସନାଲ୍ ଗ୍ରାମାର ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ କାହା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ ବୋଲି ପଚାରୁଛି, ଦେଖିବା କାହା ଉପରେ ହବ। ତାହେଲେ ଆଦର୍ଶ ତ ରହିବ, ଉଚ୍ଚ ପଠନ ବି କରିବେ, ବୋଧ ଜ୍ଞାନ ବି ରହିବ, ଶବ୍ଦାର୍ଥୀକରଣ ରହିବ କି? ଏଇଟା କେବେ ହେଲେ ରହିବନି। ତେଣୁ ଅପସନ୍ ସିଟା ହେଉଛି ଆମର ଅଲଗା। ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଯଦି ପିଲାମାନେ ବାରମ୍ବାର ବନାନ ଭୁଲ କରନ୍ତି, ତାହେଲେ ଆମେ କ'ଣ କରିବା? ପ୍ରଧାନ ଶିକ୍ଷକଙ୍କୁ ଦୃଷ୍ଟିଗୋଚର କରିବା, ଏଟା ତ ନେଗେଟିଭ ହବ। ପରାମର୍ଶ ଦେବା ତାଙ୍କ ପିତାମାତାଙ୍କୁ, ନାହିଁ ତ। ଦେନ୍ ଆମେ କ'ଣ କରିବା? ଆମେ ତାକୁ ଉପଦେଶ ଦେବା, ପୁଅରେ ଭୁଲ କରେନି, ଉପଦେଶ ଦେବା। ଆମେ କ'ଣ କରିବା? ଆମେ ସେ ଜିନିଷଟାକୁ କାନ୍ଥରେ ଟାଙ୍ଗି ଦେବା। ଲେଖିଥିଲେ କ'ଣ ହବ? କାନ୍ଥରେ ଟାଙ୍ଗି, ପିଲାଟା ବାରମ୍ବାର ଦେଖିଲା, ଅଟୋମେଟିକାଲି ଠିକ୍ କରିପାରିବ।
ଦେଖୁଛ କେମିତି ଅପସନ୍ ଆସୁଛି ଏଠି? ମୁଁ କହିଲି ଦେଖ ଟିକେ କ୍ଲାସ୍ ଦେଖ, ଅଟୋମେଟିକାଲି କରିପାରିବ, ବିନା ଟେନସନ୍ରେ ସିଓର ସଟ୍ ପିଲାମାନେ କ୍ୱାଲିଫାଏ ହେବ। ପ୍ଲାନିଂ ଭିଡ଼ିଓ ଦେଖ, ତା ଅନୁସାରେ କ୍ଲାସ୍ କର। ଗୋଟିଏ ଜ୍ଞାନଭିତ୍ତିକ ପ୍ରଶ୍ନପତ୍ରରେ କେଉଁଟା ରହିବା ଉଚିତ? ଜ୍ଞାନଭିତ୍ତିକ ପ୍ରଶ୍ନପତ୍ର କଥା କହିଲା, ଜ୍ଞାନଭିତ୍ତିକ ମାନେ କ'ଣ? ନିହାତି ଭାବେ ପ୍ରୟୋଗ ଉତ୍ତର ଥିବ। କେଉଁ ଉତ୍ତର ଥିବ ଆମ ପିଲାମାନେ? ପ୍ରୟୋଗ ଉତ୍ତର, ମାନେ ଆମର ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ଆମର ପିଲା ଦୁଇ ପ୍ରକାର ଲେଟର ଅଛି, ଔପଚାରିକ ଗୋଟେ, ଅଣଔପଚାରିକ ଗୋଟେ। ଆମ ଔପଚାରିକରେ କ'ଣ ହେବ? ନୀତି ନିୟମ ଥିବ। ଅଣଔପଚାରିକରେ ନୀତି ନିୟମ କିଛି ନଥିବ। କେଉଁଟା ଔପଚାରିକ ପତ୍ର ନୁହେଁ, ମାନେ କ'ଣ ହେଇଥିବ? ଅଣଔପଚାରିକ ହେଇଥିବ। ଦେଖ ତାହେଲେ, ଛୁଟି ପାଇଁ ଦରଖାସ୍ତ ଔପଚାରିକ, ନିମନ୍ତ୍ରଣ ପତ୍ର ଔପଚାରିକ, ଆମେ କହିଛି ଅଣଔପଚାରିକ। ବାଣିଜ୍ୟିକ ପତ୍ର କ'ଣ ହେବ? ଔପଚାରିକ। ସାଙ୍ଗ ପାଖକୁ ଲେଖିବ, ହ୍ୟାଲୋ ହଁ ଏ ବାଏ ଲେଖିବ ନା ଲେଖିବନି? ଲେଖିବ, ନିୟମ କିଛି ଅଛି? ନିୟମ ନାହିଁ ନା। ଏଇଟା କ'ଣ ହେବ? ଅଣଔପଚାରିକ ପତ୍ର। କେଉଁଟା ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ନିର୍ଦ୍ଦିଷ୍ଟ ମାନେ କ'ଣ? ପର୍ଟିକୁଲାର ଆସୁଥିବ। ଶୂନ୍ୟସ୍ଥାନ କହିଲେ ନିର୍ଦ୍ଦିଷ୍ଟ କୋଶ୍ଚିନ୍, ମେଳ କହିଲେ ନିର୍ଦ୍ଦିଷ୍ଟ, ଉତ୍ତରମୂଳକ କହିଲେ ଗୋଟେ ପର୍ଟିକୁଲାର ଆନ୍ସର ଆମେ ଦେବା, ସରଳାର୍ଥ କହିଲେ ଆମେ ଏକ୍ସପାନେଡ୍ ଫର୍ମରେ ଲେଖିବା। ଆମର କେଉଁଟା ଅଲଗା? ଅପସନ୍ ଡି ଅଲଗା। ବୁଝିପାରିଲ ପିଲେମାନେ? ପିଲେମାନେ ଆମର ସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ରୁହ, ଯାହାଦ୍ୱାରା ଏଇ PDF ଫାଇଲ୍ ମୁଁ ଅପଲୋଡ଼ କରିବି। ଭିଡ଼ିଓ ଦେଖିଲ, ତୁମେ ପୁଣି ଆଉ ଥରେ ପ୍ରାକ୍ଟିସ୍ କରିବ, ଆଉ ଭିଡ଼ିଓ ଦେଖିବ, ପୁଣି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ? ତୁମ ହାବିଟ୍ଟା ବଢ଼ିବ। ଆଉ ଯେତେ ତୁମର ହାବିଟ୍ଟା ଯେଉଁ ପର୍ଯ୍ୟନ୍ତ ନ ବଢ଼ିଛି, କେବେ ହେଲେ ତୁମର କ'ଣ ହେବନି? ତୁମର ଡେଭଲପମେଣ୍ଟ କେବେ ହେଲେ ହେବନି। ହାବିଟ୍ ହିଁ ବଢ଼ାଅ। ଠକ, ଠକ ପ୍ରକାଶ କରୁଥିବା ରୂଢ଼ିଟା କ'ଣ? ନଛୋଡ଼ ବନ୍ଧାମାନେ ତ ନୁହଁ, ବିରାଡ଼ି ଗୋଷ୍ଠ ମାନେ କ'ଣ ହେବ? ଠକ, କାଠିକର ମାନେ କଷ୍ଟସାଧ୍ୟ, ଅକଲ ସଲାଇ ମାନେ ଉଚିତ ଶାସ୍ତି, ବିରାଡ଼ି ବୈଷ୍ଣ ମାନେ କ'ଣ? ଠକ। କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟା, ମାନେ କ'ଣ କରୁଥିବ? ଉତ୍ସାହ ଦେଉଥିବ, ଉଦ୍ଦୀପନା ଦେଉଥିବ। ଉଠ, ଉଠେଇବା, ଉଠିବା, ଉଠାଅ, ଉଠାଅ। କ'ଣ କହିଲା? ଗୋଟେ ନମ୍ର ବଚନରେ କହିଲା, ତାହେଲେ ଏଇଟା କ'ଣ ହେବ? ଗୋଟେ ପ୍ରେରଣାର୍ଥକ କ୍ରିୟା, ଅପସନ୍ ଡିଟା। କୋଇଲିଟି ଆସେ ନିତି ଗୀତ ଗାଇବାକୁ। କୋଇଲିଟା କୁଆ ଆସେ ଗୀତ ଗାଇବାକୁ ଆସେ। ପଚାରିଛି କୋଇଲିଟା ଗୋଟେ କେଉଁ ପଦ? ଆମେ ଜାଣିଛୁ ଗୋଟେ ନାଁକୁ ବୁଝେଇଲା, ନାଁକୁ ବୁଝିଲେ କ'ଣ ବୋଲି କହିବା? ବିଶେଷ ପଦ କହିବା। କାମକୁ ବୁଝେଇଲେ କ୍ରିୟାପଦ, ନାମ ବଦଳ ଯାହା ବ୍ୟବହୃତ ସର୍ବନାମ। ଅବୟ ହେଉଛି ତାର ନାଁ ଗାଁ କିଛି ନଥିବ, କେବେ ହେଲେ ସେଇଟା ପରିବର୍ତ୍ତନ ହେବନି। ଆମେ କ'ଣ ବୋଲି କହିବା? ଅବୟ ପଦ ବୋଲି କହିବା। ବୁଝିପାରିଲ? ଉର୍ଦ୍ଧ୍ୱର ବିପରୀତ କ'ଣ ହେବ ପିଲେମାନେ? ଉର୍ଦ୍ଧ୍ୱର କ'ଣ ହେବ ଆମର? ଅର୍ଦ୍ଧ। କ'ଣ? ଅଧ। ଅର୍ଦ୍ଧ ନୁହଁ, ଅଧ। କେଉଁଟା ଅଙ୍କ ଭିତରୁ ଠିକ୍ ବୋଲି ପଚାରୁଛି? ଦେଖ କେଉଁ ଅପସନ୍ରେ ଠିକ୍ ହେବ? ପୁଣ୍ୟ ଅପସନ୍ ଦେଖିଲେ, ପୁଣ୍ୟ ତ କେବେ ନ ରହିବନି, ଆମେ ତ କେବେ ଦୀର୍ଘଉ କରିବାନି, କ'ଣ କରିବା? ହର୍ଷଉ କରିବା, ମାନେ ଅପସନ୍ ଏଇଟା ଆମର ଠିକ୍ ହେବ। ଆଙ୍କ ଭିତରୁ କେଉଁଟା କୃଦନ୍ତ ପଦ? ଆମେ ଜାଣିଛେ କୃଦନ୍ତ ପଦରେ ଆମେ କ'ଣ ରହିବ? ଶବ୍ଦ ସହିତ ପ୍ରତ୍ୟୟ, ଆଉ ତଦିତ ପଦରେ ଧାତୁ, ସରି ଓଲଟା କହିଲେ, କୃଦନ୍ତ ମାନେ ଧାତୁ ସହିତ ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ, ଆଉ ତଦିତ କହିଲେ ଶବ୍ଦ ସହିତ ପ୍ରତ୍ୟୟ। ପଚାରିଛି ଦେଖ କୃଦନ୍ତ, କୃଦନ୍ତରେ ଆମେ କ'ଣ କରିବା ତାହେଲେ? ପ୍ରଭବ, କ'ଣ? ବିଶେଷତ୍ୱ, ନୈରାଶ୍ୟ, ଭାଗିନୟ, ଏଗୁଡ଼ାକ କ'ଣ ଗୋଟେ ତଦ୍ଧିତ ପଦ। ପ୍ରଭାବରେ କ'ଣ ପ୍ରଭ ଅଛି ନା ଗୋଟେ ଧାତୁ? ପ୍ରଫ ଭବ ତ ଅଛି, ଭବ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ଚଳୁ କରିଦେବା, କ'ଣ କହିଛି? ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା, ବହି ଗୁଣ୍ଡ କରିଦେବା, କାଳେ ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପ୍ର ପରା ଅପ ସମ, ଏଗୁଡ଼ାକ ଆମେ କ'ଣ ବୋଲି କହିବା? ଆମେ ଜାଣିଛେ ପ୍ର ପରା ଅପ ସମ, ଆମେ ତାକୁ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ପଚାରିପାରେ ଆମର କେତେଟା ଉପସର୍ଗ ଅଛି? 20ଟା। ଉପସର୍ଗ ଅନ୍ୟ ନାଁ କ'ଣ? ଆମେ କ'ଣ ବୋଲି କହିବା? ଉପସର୍ଗ ହେଉଛି ଆମର ପୂର୍ବ ପ୍ରତ୍ୟୟ। ପିଲାଟି ଚଗଲା କହୁଛି, ବିଶେଷଣ ପଦ ପିଲା ପଚାରିଲା। ପ୍ରଥମେ ଦେଖିବା ବିଶେଷଣ ପଦ କହିଲେ କ'ଣ ବୁଝିବା? ଯାହା ବିଶେଷ୍ୟ ପଦକୁ ବିଶେଷିତ କରାଏ, ଯେଉଁଟା ବିଶେଷ୍ୟ ପଦର କ୍ୱାଲିଟିକୁ ବୁଝାଏ, ତାକୁ ଆମେ କ'ଣ ବୋଲି କହିବା? ବିଶେଷଣ ପଦ ବୋଲି କହିବା। ବିଶେଷ୍ୟର ବିଶେଷଣ କେତେବେଳେ ହେବ? ବିଶେଷ୍ୟ ପଦ ଆଗରେ ଯଦି ବିଶେଷଣ ରୁହେ, ବିଶେଷ୍ୟ ପଦ ଆଗରେ ବିଶେଷଣ ରହିଲେ ବିଶେଷର ବିଶେଷଣ, ବିଶେଷ୍ୟ ପଦ ପଛରେ ବିଶେଷଣ ରହିଲେ ବିଧେୟର ବିଶେଷଣ। ବିଶେଷଣ ପଦକୁ ଯିଏ ବିଶେଷଣ କରାଏ, ତାକୁ ଆମେ କ'ଣ ବୋଲି କହିବା? ବିଶେଷଣର ବିଶେଷଣ। ସର୍ବନାମ ପଦକୁ ଯିଏ ବିଶେଷିତ କରାଏ, ତାକୁ ଆମେ କ'ଣ ବୋଲି କହିବା? ସର୍ବନାମର ବିଶେଷଣ। ଏକ୍ସାମ୍ପଲ ଦେଖିବା, ମନେକର ଲେଖିଲେ ସତ୍ୟବାଦୀ ମଣିଷ, ଏଇଟା କ'ଣ ହେବ? ବିଶେଷ୍ୟ ପଦ ଆଗରେ କିଏ ରହିଲା? ସତ୍ୟବାଦୀ। ସତ୍ୟବାଦୀରେ ଗୋଟେ କ'ଣ? ବିଶେଷଣ ପଦ, ଏଇଟା କ'ଣ ହେବ? ବିଶେଷର ବିଶେଷଣ। ଗୋଟେ କହିଲା ପିଲାଟା ଚଗଲା, ପିଲାଟା ଚଗଲା, କ'ଣ କହିଛି? ଚଗଲା କହିଛି। ଚଗଲାଟା କ'ଣ ଗୋଟେ ବିଶେଷଣ, ବିଶେଷ୍ୟ ପଦ ପରେ ରହିଲା, ହେଲେ କ'ଣ ହେବ? ବିଧେୟର ବିଶେଷଣ। ଗୋଟେ କହିଲା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ,
कौन लिखे ताले पिलाटी अति दुष्ट हेउची पिलाटी अति दुष्ट हेउची पिलाटा हला विशेष दुष्ट हला विशेषण अतिटा हला विशेषण विशेषण दुष्ट को आहुरी क्वालिटी कला सर्वनाम विशेषण कि सर्वनाम को विशेषित कराए मु भल अटे मु भल अटे भलटा गोटे कौन हम सर्वनाम विशेषण आंक भितर केउटा ठीक बोली पचारू आम उत्तह प्रत पे मैंने केमी लिखा उत्तह प्रत हम कि प्रत तो नुह आम केमी लिखे तेल पे कह उत्त प्रत लिखा उत्त प्रत ऑप्शन ए हम आम राइट आंसर चित्रटे दे शब्दे लिखिले पिलार भाषा शिक्षा कि सुविधा हुए चित्रटे दे आम शब्द लिखिले पाटा कौन कला निहती हे पाटा शिक्षक पढ़ा सुविधा हम कि नहीं तो चित्र देख ना चित्र कर लिख ना तो शिक्षक बिना साहय पढ़ीपे शिक्षक न आसिले भी पढ़ी पार क्या देखिकी चित्र को देखिकी पाटीर पठन प्रस्तुति शिक्षक कौन करेंगे पिलाटा केमी पढ़व ताकू दंड देवे ना तो खाली बही पढ़ाक देवे ना तो तेनाली कौन करेंगे खाली तार डीमेरिट पॉइंट देखिए ना तो पिलाटा को डेली आसवाक कहे पिलाटा प्रथम आसिले आस्ते आस्ते शिखब ऑप्शन ए हम आम राइट आंसर भाषा शिक्षा क्या द्वारा परिपृष्ट होता है क्या द्वारा आम जब भाषाटा को रेगुलरली कौन करवा पढ़ा शुणा लिखा तीन टा तो करवा यदि बारंबार प्रैक्टिस करवा कौन कही प्रैक्टिस मेक्स ए मैन परफेक्ट बारंबार प्रैक्टिस करले कौन हम निहत भाषा शिक्षा हो पार ऑप्शन डी हूँ आम राइट आंसर पिलाटी प्रथम भाषा केउटु सीखी थाए भाषाटा पिलाटा प्रथम कौटू शिखा आमर निहत भाषा आम कौटू शिखे पर पड़ोसी एवं सांगसाथी मान शिखी थाए ऑप्शन डी हूँ आम राइट आंसर केउठी समन्वित पाठ्यपुस्तक लक्षण नुहे समन्वित मान कौन थी सब गुड़ाक मिसी थी समन्वित कि कहूँ कौन बास्तव अभिज्ञता रियल कथा रनंदमय तो रवश्यक सूचना भी थी कि प्रसंगटा कौन यही केते गुड़े प्रसंग को संग्रह कर बहुत केते गुड़े प्रसंग रहा कि आम तो सब रहा ना आम कौटा अलग नुहे ऑप्शन डीटा हूँ आमर अलग बुझिपार नेक्स्ट क्वेश्चन देखा गद्य शिक्षादान आम के प्रणाली अनुसरण करवा कौन करवा पचार गद्य शिक्षादान करवा गद्यर आम कौन कर पे मैंने प्रथम जो गोटे जिनस कहे उपक्रम रम फास्ट फास्ट रहा तापर कौन करवा उपस्थापन करवा कौन करवा उपस्थापन अच्छी कि नहीं तो कौन उपक्रम उपस्थापन मूल्यायन बुझिपार मूल्यायन मूल उद्देश्य कौन जिते बे मूल्यायनटा करुचे आम कौन करुचे गोटे पिलार आम ज्ञान परीक्षा कर ग्रेड दबा कि नहीं तो अभिज्ञता को बुझा एक्सपीरियंस देखा आत्मसंतोष देखा मूल्यायन आम दुर्बलता को चिन्हटीकरण करवा पाटार कौटे दुर्बलता रोचे आम कौन करवा से दुर्बलता को धरिकी सल्यूसन करने चेष्टा करवा बुझिपार ऑप्शन डी हूँ आम राइट आंसर उत्तर मनोनयन मूलक प्रश्न उपरे गुरुत्व दि जाऊँगी काहीकि आम काहीकि जो उत्तर मान कौन वर्तमान समय एम सी क्यू वाला क्वेश्चन काहीकि अधिक एग्जाम होगी पे आम लिखार कष्ट कमी जाव कि कौन हालिया हो जाए लिखिकी ना तो ढाबा मार ढाबा मारा मेथड तो ना अल्प लिखुच बोली ना कौन कर उत्तर खाता जेहेतु कंप्यूटर में निर्भुल मूल्यायन कराऊपाई कौन करमर एम सी क्यू वाला क्वेश्चन उपरे अधिक टी ढांचा दि जाऊँगी पचार केउटा पत्र लिखनर उद्देश्य नुहे आम पत्रटे कौन लिखुचे पे मैंने पत्र लिखन आम निहतर संक्षेप मनोभव लिखा अभ्यास तो हम नम्रता हम लिख जेकोसी मत दुई पद लिखा मैंने कौन गाड़ी गुलस कर दुई पद लिखा तो गाड़ी गुलस तो रही कौटा अलग ऑप्शन डी आम अलग कौटा ऑप्शन डी आम अलग पचारा पे मैंने रूढ़ी आम जाने रूढ़ी क्या कहते कौन गोटे वाक्य आभिधानिक अर्थ को न बुझाए आभिधानिक मान डिक्सनारी को न बुझे कि अन्य अर्थ को बुझेला आम कौन बोली कह रूढ़ी कह रूढ़ी हूँ आमर तीन प्रकार क्रियाजुक्त क्रियाहीन तुलनात्मक क्रियापद थी क्रियाजुक्त पद संहत मान लास्ट क्रियापद नथिले क्रियाहीन पर लगी तुलनात्मक पचारा असहायर सहायता मान कौन अंधर लौड़ी कौन अंधर लौड़ी मत पचार गोटे के रूढ़ी कौन लिख एटा गोटे क्रियाहीन साहटा गोटे कौन क्रियापद कि नाई तो आम कौन कह क्रियाहीन रूढ़ी बुझिपार
ନିହାତି ଗୋଟେ ଗୋଟେ ପିଲାମାନେ ଲାଇକ୍ କର ଏବଂ ସେୟାର ବି ନିହାତି ବି କର। ବାରମ୍ବାର ମୁଁ କହିବିନି କାହିଁକି କହୁଛି, ଆମେ ଯଦି ପ୍ରାକ୍ଟିସ୍ କରିବା ତୁମକୁ ଭଲ ଲାଗୁଥିବ, ନାଇଁ ସାର୍ ଆମ ପାଇଁ କିଛିଟା ହେଲ୍ପ କରୁଛନ୍ତି, ଆମ ପାଇଁ କିଛିଟା ୟୁଜ୍ଫୁଲ୍ ରହୁଛି, କ୍ଲାସ୍ ଗୁଡ଼ାକ PDF ଦେଉଛନ୍ତି, ସବୁ କିଛି ହେଲ୍ପ କରୁଛନ୍ତି, ନିହାତି ଭାବେ ଲାଇକ୍ ସେୟାର ହିଁ କରିବ। ଆଉ ବାରମ୍ବାର କହିବେ କ'ଣ ମିଳିବ ତୁମକୁ, ନିହାତି ଭାବେ କ୍ଲାସ୍ ଯେହେତୁ କରୁଛି ନିହାତି ପାଠ ଉପରେ ହିଁ ଫୋକସ୍ କରିବା ଦରକାର। କେଉଁଠି ପ୍ରେରଣାର୍ଥକ କ୍ରିୟା, କେଉଁଠି ପ୍ରେରଣା ଯୋଗାଉଥିବ, ଦେଖ କ'ଣ କରିବା ତାହେଲେ, ବାଡ଼େଇବା, ଲମ୍ବିବା, ପଢ଼ିବା, ଗମନ କରିବା। ଆମେ କ'ଣ କରିବା ଯଦି କହିବା, ଗୋଟେ ପ୍ରେରଣା ଦେବା ମାନେ କ'ଣ କରିବା, ପଢ଼ିବା। କ'ଣ କରିବା, ଗୋଟେ ଆଗ୍ରହରେ ପଢ଼ିଲେ ନା, କ'ଣ କହିବା, ପଢ଼ିବା। ପିଲାମାନେ ଗୋଟେ କାମ କର, ଆମେ ଯେତିକି ୱାନ୍ ସଟ୍ କ୍ଲାସ୍ କରିଛେ ଓଡ଼ିଆ ଗ୍ରାମାରର, ସେଇ କ୍ଲାସ୍ ଖାଲି ଦେଖ। ଓଡ଼ିଆ ଗ୍ରାମାର ୱାନ୍ ସଟ୍ କ୍ଲାସ୍ ଦୁଇଟା କରିଛେ, ଦୁଇଟା କ୍ଲାସ୍ ପିଲାମାନେ ଦେଖିଦିଅ। ଯଦି ଓଡ଼ିଆ ଗ୍ରାମାର ଏତେ ଲଙ୍ଗ୍ ଟାଇମ୍ ଦେଖିପାରୁନ, ପୁରା ଟପିକ୍ ୱାଇଜ୍ ବି ମୁଁ କରିଛି, ବିଶେଷ୍ୟ ଉପରେ, ବିଶେଷଣ ଉପରେ, ସର୍ବନାମ ଉପରେ, ଅବୟ ଉପରେ ବେସିକ୍ କନ୍ସେପ୍ଟ କ୍ଲାସ୍ କରିଛି, ତା ତଳକୁ MCQ ବାଲା କ୍ଲାସ୍ ବି କରିଛି। ଅଲରେଡ଼ି ମୁଁ ତା'ର ଲିଙ୍କ୍ ପ୍ରୋଭାଇଡ଼୍ କରିଛି, ଟେଲିଗ୍ରାମ୍ ଗ୍ରୁପ୍ ଲିଙ୍କ୍ରେ ଯାଅ। ଆମର ଯେଉଁ ଉପରେ ପିନ୍ ମାର୍କ ରହୁଛି, ଗୋଟେ ପରେ ମାରି ମାରିକି ଯିବ, ଦେଖିବ ଗୋଟେ ଲିଙ୍କ୍ ଉପରେ ହିଁ ଥିବ, ଲେଖାହେଇଥିବ ଓଡ଼ିଆ ଗ୍ରାମାରର ବେସିକ୍ କ୍ଲାସ୍ କନ୍ସେପ୍ଟ, ବେସିକ୍ କନ୍ସେପ୍ଟ କ୍ଲାସ୍, ଯାଇକି ଦେଖ ଆରାମସେ। ପିଲେ ଯେଉଁଥିରେ କହିଛି ମାର୍କ ରଖିବା ପାଇଁ ରଖ, କାହିଁକି ବ୍ୟସ୍ତ ହେଇକି ପଢ଼ିବ, କଣ୍ଟେଣ୍ଟ ପାର୍ଟକୁ ଯିବ କମ୍ପେ, ଗୋଡ଼ ଧୋଇବ କମ୍ପେ, ଯେଉଁଠି କହିଛି ମାର୍କ ହବ ମାନେ ହବ, ଗ୍ୟାରେଣ୍ଟି ହବ। କଣ୍ଟେଣ୍ଟ ଯେତିକି କହିଛି ପଢ଼ିବା ପାଇଁ ସେତିକି ପଢ଼, ସିଓର ସଟ୍ କ୍ୱାଲିଫାଏ ହବ। ଧନ୍ୟ ରଥ ତୁମେ ଜନ୍ମ ଶୁଭକ୍ଷଣୀ, ରଥଟା କାହାକୁ କୁହାଯାଇଛି, କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି। ତାହେଲେ ରଥଟା କ'ଣ, ଗୋଟେ ନାଁକୁ ବୁଝେଲା, ନାଁ କହିଲେ କ'ଣ କରିବା, ବିଶେଷ୍ୟ କରିବା। କ'ଣ କରିବା, ବିଶେଷ୍ୟ, କ୍ୱାଲିଟି କହିଥିଲେ ବିଶେଷଣ, ନାଁ ବଦଳରେ ଯେଉଁଟା ସର୍ବନାମ, ଯେଉଁଟା ଯାହାର ନାଁ ଗାଁ ନାହିଁ କେବେ ହେଲେ ପରିବର୍ତ୍ତନ ହବନି, ତାକୁ ଆମେ କ'ଣ ବୋଲି କହିବା, ଅବୟପଦ ବୋଲି କହିବା। କ'ଣ କହିବା, ଅବୟପଦ ବୋଲି କହିବା। ଗଲାଣି ତ ଗଲା କଥାରେ ସଂଗାତ, କ'ଣ ପଚାରିଛି, ଗଲାଟା, ଗଲାଟା ଆମର କ'ଣ ହବ ପିଲାମାନେ, ଗଲା ୱାର୍ଡ଼ଟା ଗୋଟେ ହେଉଛି ଆମର କ'ଣ, ଗଲାଣି ତ ଗଲା, ଗଲା ମାନେ କ'ଣ, ଅତୀତ ହେଇଗଲାଣି। ଆମେ କ'ଣ ବୋଲି କହିବା, ବିଶେଷଣ ପଦ କହିବା। କେଉଁ ପଦ କହିବା, ବିଶେଷଣ ପଦ କହିବା। କ୍ରିୟାପଦ କହିଲେ କାର୍ଯ୍ୟକୁ ବୁଝାଇବ। ଆରୋହଣ, ଆରୋହଣର ବିପରୀତ କ'ଣ ହବ ପିଲାମାନେ, ଅବରୋହଣ। କ'ଣ, ଅବରୋହଣ ହବ, ଆଗମନ ପ୍ରତ୍ୟାଗମନ, କ'ଣ ହବ, ପ୍ରତ୍ୟାଗମନ, ଆରୋହଣ ଅବରୋହଣ, ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟା ଗୋଟେ କୃଦନ୍ତ ପଦ ପଚାରିଛି। ଆମେ ଜାଣିଛେ କୃଦନ୍ତରେ କ'ଣ ହବ, ଧାତୁ ସହିତ ପ୍ରତ୍ୟୟ। ଦେଖ ଧାତୁ ଆମର ଶୈବ, ସାତ, ରାବଣୀ, ତିନିଟା ଜାଗାରେ ଧାତୁ ଅଛି, ଅଛି କି ନାହିଁ, ଏଇଟା ସବୁ ତଦ୍ଧିତ। କୃଦନ୍ତ ହେଲା ଦର୍ଶନ, ଆଖି ଦେଖେଇବା, ଦେଖିବା ମାନେ କ'ଣ କରିବା, ଆମେ ପିଲାଟାକୁ ଆଖି କରିବା ବା ଆକଟ କରିବା। କ'ଣ କରିବା, ଆକଟ କରିବା, ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ଆଉ ଆଖି ଖୋଲିବା ମାନେ ଆମେ ସବୁ କଥାକୁ ଜାଣିଦେବା, ଆଖି ରଖିବା ମାନେ ଅନୁମାନ କରିବା, ବୁଝିପାରିଲ। ଦେଖ ନିରୀହଟା କେତେ ଥର ଦେଲାଣି, ନିରୀହଟା କେଉଁଟା ଠିକ୍ ବୋଲି ପଚାରୁଛି। କ'ଣ କହିଥିଲି, ପ୍ରଥମଟା ହର୍ଷେଇ କରିବ, ଦ୍ୱିତୀୟଟା ଦୀର୍ଘ ହେଇ କରିବ, ପ୍ରଥମ ହର୍ଷେଇ, ଦ୍ୱିତୀୟ ଦୀର୍ଘ ହେଇ। କେଉଁ ଉପସର୍ଗଟି ଧାତୁ ପୂର୍ବରୁ ବ୍ୟବହୃତ ନହୋଇ ସ୍ୱତନ୍ତ୍ର ଅର୍ଥରେ, ଏଇଟା ମନେ ରଖିବା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟେ ଆମର ଅତି ଉପସର୍ଗ, କେଉଁଟା ଅତି ଉପସର୍ଗଟା ସଦାବେଳେ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହେବ। ପ୍ରାକୃତିକର ବିପରୀତ ଆମର କ'ଣ ପିଲାମାନେ, କୃତ୍ରିମ। କ'ଣ କୃତ୍ରିମ, ନୂଆର, ପୁରୁଣା, ନୂତନ, ପୁରାତନ, ଐଶ୍ୱରିକ, ଐଶ୍ୱରିକର କ'ଣ ହବ, ଆମର ଯେଉଁ ଐଶ୍ୱରିକ ପାରତ୍ରିକ ଭଳିଆ ହବ, ପାରତ୍ରିକ ହବ ଐଶ୍ୱରିକର। ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି ପାଇଁ କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ। ସାଧାରଣତଃ ପିଲାମାନେ ଆମେ କୁହ ଯାଏ, ଆମେ ପ୍ରଥମରୁ ଅଷ୍ଟମଟାକୁ ଆମେ କ'ଣ କହିପାରିବା, ଏଇ ଟାଇମଟା ଭାଷା ଜ୍ଞାନ ବୃଦ୍ଧି କରାଯାଏ, ଏଇଟାକୁ ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ, ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କୁହାଯାଏ। ଯେଉଁ ଭାଷାରେ ପିଲା ଭାବ ଆଦାନ ପ୍ରଦାନ କରିପାରେ, ଭାବଟା ଆଦାନ ପ୍ରଦାନ କରୁଛି, କାହା ଭାଷାରେ କରିବେ ପିଲାମାନେ, ଆମର ଆମର ଯେଉଁଟା ଫାଷ୍ଟ ଲାଙ୍ଗୁଏଜ୍, ଆମ ଲାଙ୍ଗୁଏଜ୍, ତାକୁ ଆମେ କ'ଣ କହିବା, ମାତୃଭାଷା ବୋଲି କହିବା। କ'ଣ କହିବା, ମାତୃଭାଷା ବୋଲି କହିବା। ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ପ୍ରଥମେ ଆମେ କେଉଁ କାର୍ଯ୍ୟ କରିବା, ଯେତେବେଳେ ପିଲାଟା କଥା କହିବାରେ ବିକାଶ କଥା କହୁଛି, ଆମେ ନିହାତି ଭାବେ କ'ଣ କରିବା, ଖାଲି ଗୀତ ଶୁଣିବା, ଗୀତ ବୋଲିବା ନାହିଁ, ତ ତାର ନିଜ ଅନୁଭୂତି କହିବା ପାଇଁ ଦେବା, ନିଜ ଅନୁଭୂତି କହିବା ପାଇଁ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀଟା ଆଦୃତ। କ'ଣ କହିଛି, ପାଠ କଥା ବିକାଶ କଥା କହିଲା, ବାକ୍ୟ ପଠନ ନୁହଁ, କ'ଣ ହବ, ଗଳ୍ପ ପଠନ ପ୍ରଣାଳୀ, କେଉଁଟା ସବୁଠୁ ଗଳ୍ପ ଗୁଡ଼ାକ ପଢ଼ିବା ପାଇଁ ଭଲ ଲାଗିଥାଏ, କ'ଣ ଗଳ୍ପ କଥନ ପ୍ରଣାଳୀ। ଦେଖିବା ପାଞ୍ଚଟା କ୍ୱେଶ୍ଚିନ୍ ରହିଲା, କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ନିର୍ଦ୍ଦିଷ୍ଟ କହିଲା ମାନେ କ'ଣ, ଗୋଟେ କଥାକୁ ବୁଝାଉଥିବ, ଯଦି ଆମେ ନିର୍ଦ୍ଦିଷ୍ଟ କଥା କହିଲା
मेलक कहले निर्दिष्टक हम शून्य स्थान पूरण कहले निर्दिष्ट उत्तर मुंडन कहले निर्दिष्ट संक्षिप्त उत्तर कहले आम कड़ीट हम कहीपरि कोटा हम ऑप्शन सीटा हम आम राइट आंसर काल्भेरिया कांदुची ए विषय सार कथा कौन काल्भेरिया कांदुची माने कौन आम कौन दीर्घ भाव लिखा ना आम कौन करवा संक्षिप्त कथा कह आसबी आम काल्भेरिया कहीं कांदुची तार आम कौन हम दीर्घ उत्तरमूलक प्रश्न कहीपर भारत में लवण सत्याग्रह केवेला आम गोटे डेट लिखा ना कि गोटे डेट लिखिले आम कौन कहीपर रिकल टाइप रिकल मान कौन ज्ञानात्मक कौन कह ज्ञानात्मक निज मन जोटा लिख मैंने जहाँ आंसर से लिख नेक्स्ट दुटा क्वेश्चन लिखन दक्षतार विकास क्योंटी शिक्षक कार्य नुहे सार कार्य कौटा नुहे पचारूँ यदि नुहे कथा कहला सार गुरुत्व देवे लिखा उपरे परिवेश तो रहिबो निर्वाचन रहिबो पिलाटा जो निजे पढ़ सारंग गुरुत्व कौन गुरुत्व तो नहीं ना आम कौटे ठीक हम ऑप्शन सी हम आम राइट आंसर बुझिपार पाने अक्षर शिखापी शिखा संगे संगे अन्न्य आवश्यक ज्ञान गल्प गीत आकार पढ़े आम कम कह यदि अन्न किसी गल्प गुड़ाक पढ़ले आम जाने जिते बार सब गुड़ाक मिसेकी पढ़े आम कौन कह समित पाठ्यपुस्तक कौन कह समित पाठ्यपुस्तक कह कविता शिक्षादान बेले कौन कराए पचारूँ कौन करुचे भाव उन्मोषण आम रियलिटा को आम निहा दरकार कौटा को रियलिटा को अलरेडी आम पाखापाखि 200 प्लस क्वेश्चन ओडिया ग्रामर और पेडागोजी नहीं डिस्कशन करे आशा करुच्छे क्लास टी समस्त बहुत भल लगी चैनल को ना सब्सक्राइब करेंगे पाखर थे बेल आइकन को ऑन करेंगे जी आज पर्यंत आम सहित टेलीग्राम ग्रुप लिंक में जॉइन है ना पर्सनाल जब जॉइन होने चाहते 8144033374 नंबर में व्हाट्सअप किंवा टेलीग्राम रे मेसेज करके जॉइन हो पारे आम सहित जोड़ी रहुथिबारु धन्यवाद।